ଫାର୍ଷ୍ଟ ଜେନେରେସନ୍ ଫାଇଟର୍ ଏୟାରକ୍ରାଫ୍ଟସ୍। ଏଗୁଡ଼ିକୁ 1940ରୁ 1950 ମଧ୍ୟରେ ବିକାଶ କରାଯାଇଥିଲା, ଯେପରିକି F-86, MiG-15 ଏବଂ MiG-17। ଏହି ଫାଇଟର୍ ଏୟାରକ୍ରାଫ୍ଟ ଗୁଡ଼ିକରେ ଏଭିଅନିକ୍ ସିଷ୍ଟମ୍ର ଡେଭଲପମେଣ୍ଟ ହୋଇନଥିଲା। ଏଗୁଡ଼ିକ ମୁଖ୍ୟତଃ ମ୍ୟାନୁଆଲି କଣ୍ଟ୍ରୋଲ୍ଡ ମେସିନ୍ ଗନ୍କୁ ୟୁଜ୍ କରୁଥିଲେ ଏବଂ ଏଥିସହ ଏଗୁଡ଼ିକରେ କୌଣସି ପ୍ରକାର ରାଡାର୍ର ମଧ୍ୟ ୟୁଜ୍ କରାଯାଉନଥିଲା। ସବ୍ସୋନିକ୍ ସ୍ପିଡ୍ ଯାଏଁ ଉଡ଼ି ପାରୁଥିବା ଏହି ଫାଇଟର୍ ଜେଟ୍ସ ଗୁଡ଼ିକୁ ମୁଖ୍ୟତଃ World War II ଏବଂ 1950ରୁ 1953 ମଧ୍ୟରେ କୋରିଆନ୍ ୱାର୍ରେ ଭାରି ମାତ୍ରାରେ ୟୁଜ୍ କରାଯାଇଥିଲା। ଏବେ ନେକ୍ସଟ ଦେଖିବା ସେକେଣ୍ଡ ଜେନେରେସନ୍ର ଫାଇଟର୍ ଏୟାରକ୍ରାଫ୍ଟସ୍। ଏଗୁଡ଼ିକୁ 1950ରୁ 1960 ମଧ୍ୟରେ ବିକାଶ କରାଯାଇଥିଲା। କୋରିଆନ୍ ୱାର୍ରେ ଦେଖାଗଲା ଯେ ଫାଇଟର୍ ଜେଟ୍ସ ଗୁଡ଼ାକରେ ଲାଗିଥିବା ମ୍ୟାନୁଆଲି କଣ୍ଟ୍ରୋଲ୍ ମେସିନ୍ ଗୁଡ଼ାକ ଏତେ ହାଇ ସ୍ପିଡ଼୍ରେ ଟାର୍ଗେଟ୍କୁ ହିଟ୍ କରିପାରୁନାହାନ୍ତି। ସେଥିପାଇଁ ସେକେଣ୍ଡ ଜେନେରେସନ୍ର ଫାଇଟର୍ ଜେଟ୍ସ ଗୁଡ଼ାକରେ ଏୟାର୍ ଟୁ ଏୟାର୍ ରାଡାର୍ ସେମି ଆକ୍ଟିଭ୍ ଗାଇଡ଼େଡ଼୍ ମିସାଇଲ୍ରେ ଇକ୍ୱିପ୍ କରାଯାଇଥିଲା, ଯାହାକି ସେଗୁଡ଼ିକର ଏକ୍ୟୁରେସି ଏବଂ ଫାୟାର୍ ପାୱାର୍କୁ ବହୁ ମାତ୍ରାରେ ଇମ୍ପ୍ରୁଭ୍ କରିଥିଲା। ଏଥିସହ ଏଗୁଡ଼ିକୁ ଏରୋଡାଇନାମିକ୍ସ କରାଯାଇଥିଲା, ଯାହାଫଳରେ ଏଗୁଡ଼ିକ ସୁପରସୋନିକ୍ ସ୍ପିଡ଼୍ରେ ଉଡ଼ିପାରୁଥିଲେ। F-104, MiG-19 ଏବଂ MiG-21 ଆଦି ସେକେଣ୍ଡ ଜେନେରେସନ୍ର ଫାଇଟର୍ ଏୟାରକ୍ରାଫ୍ଟ ଅଟନ୍ତି। ଆମର ନେକ୍ସଟ ହେଉଛି ଥାର୍ଡ଼ ଜେନେରେସନ୍ ଫାଇଟର୍ ଏୟାରକ୍ରାଫ୍ଟସ୍। 1960 ମସିହାରୁ 1970 ମଧ୍ୟରେ ବିକାଶ କରାଯାଇଥିବା ଏହି ଫାଇଟର୍ ଜେଟ୍ସ ଗୁଡ଼ାକରେ ବିୟଣ୍ଡ ଭିଜୁଆଲ୍ ରେଞ୍ଜ ମିସାଇଲ୍ରେ ଇକ୍ୱିପ୍ କରାଯାଇଥିଲା, ଯାହାଦ୍ୱାରା ଏମାନେ ଭିଜୁଆଲ୍ ରେଞ୍ଜ ବାହାରେ ଥିବା ଟାର୍ଗେଟ୍ସ ଗୁଡ଼ାକ ମଧ୍ୟ ହିଟ୍ କରିପାରୁଥିଲେ। ଏଗୁଡ଼ିକରେ ଏଭିଓନିକ୍ ସୁଟ୍ସ ଏବଂ ୱେପନ୍ ସିଷ୍ଟମ୍ର ରିମାର୍କେବୁଲ୍ ଡେଭଲପମେଣ୍ଟ କରାଯାଇଥିଲା ଏବଂ ଏଥିସହ ଡପ୍ଲର୍ ରାଡାର୍ ଏଥିରେ ଖଞ୍ଜାଯିବା ସହ ସେମି ଆକ୍ଟେଡ଼୍ ଗାଇଡ଼େଡ଼୍ ରେଡ଼ିଓ ଫ୍ରିକ୍ୱେନ୍ସି ମିସାଇଲ୍ରେ ମଧ୍ୟ ଇକ୍ୱିପ୍ କରାଯାଇଥିଲା। MiG-23, F-4 ଏବଂ Mirage-3 ଏୟାରକ୍ରାଫ୍ଟ ଥାର୍ଡ଼ ଜେନେରେସନ୍ର ଏୟାରକ୍ରାଫ୍ଟ ଅଟନ୍ତି। ଏବଂ ମୁଁ କହିରଖେ ଯେ ଥାର୍ଡ଼ ଜେନେରେସନ୍ର ଫାଇଟର୍ ଏୟାରକ୍ରାଫ୍ଟ ଗୁଡ଼ିକ ପ୍ରଥମ ମଲ୍ଟିରୋଲ୍ ଫାଇଟର୍ ଏୟାରକ୍ରାଫ୍ଟ ଥିଲେ। ଏଗୁଡ଼ିକର ଲାଗିଥିବା ପଲ୍ସ ଡପ୍ଲର୍ ରାଡାର୍, ଅଫ୍ସାଇଡ଼୍ ଟାର୍ଗେଟିଂ ଏବଂ ଟେରେନ୍ ୱାର୍ଣ୍ଣିଂ ସିଷ୍ଟମ୍ ଏଗୁଡ଼ିକୁ ସେକେଣ୍ଡ ଜେନେରେସନ୍ ଅପେକ୍ଷା ଅଧିକ ଘାତକ ବନାଉଥିଲା। ଏବେ ନେକ୍ସଟ ଦେଖିବା ଫୋର୍ଥ ଜେନେରେସନ୍ ଏୟାରକ୍ରାଫ୍ଟ। ଏଗୁଡ଼ିକୁ 1970ରୁ 1980 ମଧ୍ୟରେ ବିକାଶ କରାଯାଇଥିଲା। ଏମାନଙ୍କୁ ଆଡ଼ଭାନ୍ସ ଏଭିଓନିକ୍ ସିଷ୍ଟମ୍ ଯେପରିକି ହେଡ଼ର୍ ଡିସପ୍ଲେ ଏବଂ ଅପ୍ଟିମାଇଜ୍ ଏରୋଡାଇନାମିକ୍ସରେ ଡିଜାଇନ୍ କରିବା ସହ ଫ୍ଲାଏ ବାଇ ୱାର୍ ସିଷ୍ଟମ୍ ମଧ୍ୟ ଡେଭଲପ୍ କରାଯାଇଛି। Mirage-2000, F-15, F-16, SU-27 ଏବଂ MiG-29 ଆଦି ଫୋର୍ଥ ଜେନେରେସନ୍ର ଫାଇଟର୍ ଏୟାରକ୍ରାଫ୍ଟ ଅଟନ୍ତି। ନେକ୍ସଟ ହେଉଛି 4.5 ଜେନେରେସନ୍। ଏଗୁଡ଼ିକୁ ଫୋର୍ଥ ଜେନେରେସନ୍ର ଫାଇଟର୍ ଜେଟ୍ସ ମାନଙ୍କ ଠାରୁ ଟେକ୍ନିକାଲି ଡେଭଲପ୍ କରାଯାଇଛି ଏବଂ ଏଗୁଡ଼ିକୁ ଫିଫ୍ଥ ଜେନେରେସନ୍ର ହାଇ କାପାସିଟି ଡିଜିଟାଲ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ସହ ମଧ୍ୟ ଇକ୍ୱିପ୍ କରାଯାଇଛି। ତେବେ ଏହି 4.5 ଜେନେରେସନ୍ର ଫାଇଟର୍ ଜେଟ୍ସ ଗୁଡ଼ିକୁ ଦେଖିବା ଯଦି ତେବେ ୟୁରୋ ଫାଇଟର୍ ଟାଇଫୁନ୍, ଡାସଲ୍ଟ ରାଫେଲ୍ ଏବଂ ସାବ୍ ଗ୍ରିପେନ୍ ଆଦି ଏହି ଜେନେରେସନ୍ରେ ଆସିଥାନ୍ତି। ତେବେ ଚାଲନ୍ତୁ ଏବେ ସବୁଠାରୁ ଆଡ଼ଭାନ୍ସଡ଼ ମାନେ ଫିଫ୍ଥ ଜେନେରେସନ୍ର ଫାଇଟର୍ ଜେଟ୍ସ ଗୁଡ଼ାକ ବିଷୟରେ ଡିସ୍କସ୍ କରିବା। ଏଗୁଡ଼ିକୁ 2005 ମସିହା ପରଠାରୁ ହିଁ ଡେଭଲପ୍ କରାଯାଉଛି। ଏଗୁଡ଼ିକର ମେନ୍ ଫିଚର୍ ହେଉଛି ଏଥିରେ ଲାଗିଥିବା ଷ୍ଟିଲ୍ ଟେକ୍ନୋଲୋଜି, ଯାହାଦ୍ୱାରା ଏଗୁଡ଼ିକ ଏନିମି ରାଡାର୍ରେ ଏତେ ଇଜିଲି ଧରାପଡ଼ିନଥାନ୍ତି ଏବଂ ଏଥିସହ ଏଗୁଡ଼ିକୁ ସ୍ମାର୍ଟ ହେଲମେଟ୍ସ, ସବ୍ସିଡାରୀ ଆଟାକ୍ ଡ୍ରୋନ୍ସରେ ଇକ୍ୱିପ୍ କରାଯାଇଥାଏ। F-22 ରାପ୍ଟର, ଚେଙ୍ଗଡ଼ୁ J-20 ଆଦି ଏହି ଫିଫ୍ଥ ଜେନେରେସନ୍ର ଫାଇଟର୍ ଏୟାରକ୍ରାଫ୍ଟସ୍ରେ ଆସିଥାନ୍ତି। ସୋ ଫ୍ରେଣ୍ଡସ୍, ଦିସ୍ ଇଜ୍ ଦ ଏଣ୍ଡ ଅଫ୍ ଦିସ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।